ଷ୍ଟାର୍ଟିଂ ଥିଲା ମୋରଟା ଆମର ସାପମାନଙ୍କର ଉପରେ କାମ କରୁଥିଲି, ତାପରେ କଲ୍ଲାପତ୍ରିଆ ବାଘ ଉପରେ କାମ କଲି, ତାପରେ ଭାଲୁ, ତାପରେ ବାଘ, ଆଉ ତା ଲାଷ୍ଟ ଏଲିଫେଣ୍ଟ ଥିଲା ଏଥର। ଆଉ ଲୋକଙ୍କ ସେବା, ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ, ଆଉ ମଣିଷ ଆଉ ପଶୁ ମଧ୍ୟରେ ଥିବା ଯେଉଁ ମ୍ୟାନ୍ ହ୍ୟୁମାନ୍ ମ୍ୟାନ୍ ଆନିମାଲ୍ କନ୍ଫ୍ଲିକ୍ଟକୁ ଭଲ ଭାବରେ ରଖିବାର ଲାଗି ମୋତେ ଆଜି ଆମର ଓଡ଼ିଶା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆଜି ଭୁବନେଶ୍ୱରକେ ଡକାଯାଇ ଯେନ୍ ଆୱାର୍ଡ଼ ଦିଆଯାଇଛେ, ସେଥିଲାଗି ମୁଇଁ ତାଙ୍କେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ। ଧନ୍ୟବାଦ।